अरे चालला cái nhớ là người nương phụ
ଏଇଟା ବେଷ୍ଟ ଆସିକି ରହିଗଲା ଏଇଟା ଆମ ପାଇଁ ରହିଲା ଏ ଶୋଇପଡ଼ ଏଇଠି ଗୋଟେ ପାଣିଟା ପଳେଇ ଆସିବ ଲାଗେ ପାଣି ଆଣିବାକୁ ଦେବା ଆଜ୍ଞା ଆସେ ଏକାନେ ଗୋଟେ କହି ଆସିଲା ଆମେ ସେପଟ ସାଇଡ୍ ମତେ ପୁରା ସେପଟ ଏ ଘର ଭାଙ୍ଗି ଦଉଛି ସ୍ମରଣ ଆଳି ଆଉଛି କ'ଣ ଇଏ ଆଉ ପୁରା ଡାଇରେକ୍ଟ ଚୁଳି ମାରୁଛି ତମେ ମୁଣ୍ଡି ମାରିଲା ଭାଇ ଝାଡ଼ା କରି ଛତୁ ପକଉଛ ଏଇଠି ଖର୍ଚ୍ଚ ପାଣି ଆଇଲା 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 ଏ ଗଧେଇଲା ଗଧେଇଲା ଏ ଏବେ ସିନା ଧରା ପଡୁନି ଗଲା ପରେ କାଲି ଧରା ପଡିବ କାଳୁଆ ଲଢା ହେଇଯାଇଛି ରଗଡି ଆଇଲା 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 मंदिर काम सरिलाଣି ଏଇଟା आइले बाइक एवढं ನೋಡಿ हाइट करो दिलीप सर देखो